ମୋ ସାଙ୍ଗମାନେ ଯେହେତୁ ଫାଷ୍ଟ ସିଫ୍ଟ ହେଇଛି ମାନେ ଏ ସିଫ୍ଟ, ତେଣୁକରି ମୁଁ ବାହାରୁଛି ଡ୍ୟୁଟି ବର୍ତ୍ତମାନ ଯାଉଛି। ବର୍ତ୍ତମାନ ରାତି 4:00, ଭୋର 4:10 କି 15 ଟାଇମ୍, ଭୋର ଭୋର ବର୍ତ୍ତମାନ ମୁଁ ଯାଉଛି 5:00 ସୁଦ୍ଧା, କାରଣ ମୋର ପଞ୍ଚିଂ ଟାଇମ୍। ଦେଖିପାରୁଥିବେ ବଢ଼ିଆ ଲାଇଟ୍ ଲାଗିଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଦେଖିପାରୁଥିବେ ସାଙ୍ଗମାନେ ଯେଉଁଟାରେ ନୂଆ ଲାଇଟ୍ କେମିତି ଲାଗିଯାଇଛି, ବହୁତ ଭଲ ବି ମଧ୍ୟ ଦେଖାହେଉଛି। ଦେଖନ୍ତୁ ଦୋକାନ ବଜାର ସବୁ ବନ୍ଦ ଅଛି, ଖୋଲିନି। ଏଇଟା ହେଉଛି ଟାଟା ଷ୍ଟିଲ୍ର ଫେରୋ ପ୍ଲାଣ୍ଟ, ଦେଖିପାରୁଥିବେ ପୁରା ଶୂନଶାନ ରାସ୍ତା, କାରଣ ଯେହେତୁ ମୁଁ ଭୋର ଭୋର ଡ୍ୟୁଟି ଆସେ, ଏତେ ସକାଳେ ଲୋକମାନେ ଉଠିନଥାନ୍ତି। ଆଇ ଲଭ୍ ଚିଡ଼ା। ତ ସାଙ୍ଗମାନେ ଏଇଥିପାଇଁ ଆସିବାକୁ ପଡ଼ୁଛି ଜଲ୍ଦି, କାରଣ ଦେଖିପାରୁଥିବେ ମୁଁ ସାଇକେଲ ହିଁ ଯାଉଛି, ଆଉ ସାଇକେଲରେ କାରଣ ମୋର 3 କିଲୋମିଟର 3.5 କିଲୋମିଟର ହେବ ରୁମ୍ରୁ ଡ୍ୟୁଟି, ସେଇଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ୁଛି। ଆଇପଟେ ଦେଖିପାରୁଥିବେ ସେଣ୍ଟର ପ୍ଲେଗ୍ରାଉଣ୍ଡ, ଯେଉଁଟା ଯେଉଁଠି ଖେଳ ଫେଳ ସବୁ ହୁଏ, ଆଉ ଆପଣଙ୍କୁ ପ୍ଲାଣ୍ଟର ଫଟୋ ବି ଦେଖିପାରୁଥିବେ କେତେ ଲାଇଟ୍, ଯେଉଁ ଢେର ସାରା ଲାଇଟ୍ ଦେଖାଉ ସେଇଟା ହେଉଛି ପ୍ଲାଣ୍ଟ। ମୋତେ ସେଇଠି ହିଁ ଡ୍ୟୁଟି ଯିବାକୁ ପଡ଼ିବ। ପୁରା ଦେଖ ଛାତକୁ ଲାଗି ରହିଛି, ସେଥିପାଇଁ ରୁମ୍ଟା ଥଣ୍ଡା ରହୁଛି ଆମର। ଆଉ କପଡ଼ା ତ ଶୁଖେଇଦେଲି। ପାହାଡ଼ର ଭ୍ୟୁ ଆଜି ଆପଣମାନେ ଦେଖିପାରୁଥିବେ, ପାହାଡ଼ର ଭ୍ୟୁ କେମିତି ଅଛି। ତାପରେ ଆମର ଏ ଛାତ ଉପରେ ଦେଖିବେ ବିଭିନ୍ନ ପ୍ରକାର ଫୁଲ ଗଛ, ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସାଙ୍ଗମାନେ ଆଜି ସକାଳୁ ସକାଳୁ ଖାଇବାରେ ହେଇଛି ଆମର ମୁଢ଼ି, ତା ସହିତ ଜହ୍ନି ତରକାରୀ, ଟିକେ ପୋଷ୍ଟ ପୋଷ୍ଟ ଦିଆହେଇକି ହେଇଥିଲା, ତା ତ ସେଉ ବି ଟିକେ ପଡ଼ିଛି ଦେଖିପାରୁଥିବେ। ସକାଳ ବ୍ରେକଫାଷ୍ଟ ସାଙ୍ଗମାନେ ଆଜି ଖାଇବାର ହେଇଛି କଲରା ଆଳୁ ଚିପ୍ସ, ଆଉ ଏପଟେ ପାମ୍ପଡ଼ ଛଣା ଆମର ଚାଲିଛି, ଆଉ କ'ଣ ହେଇଛି ଦେଖିବା। ଭାତ ତରକାରୀ ଗୋଟେ ଭଜା ରଖାହେଇଛି ଆଉ। କେଉଁମାନଙ୍କର କଲରା ଆଳୁ ଚିପ୍ସ ଯଦି ପସନ୍ଦ, ଆମ ଘରକୁ ଆସନ୍ତୁ ଖାଇବେ। ଆଉ ପାମ୍ପଡ଼ ବି ଛଣା ହେଉଛି, ଆଜି ଗୋଟେ ସାଧା ଭୋଜନ ହେବ, ଯେହେତୁ ଶନିବାର ଗୋଟେ ସାଧା ଭୋଜନ ଆଜି ହେବ। ସାଙ୍ଗମାନେ ଦେଖିପାରୁଥିବେ ଆଜି ଯେହେତୁ ଥିଲା ଶନିବାର, ଆମର ସବୁ ସାଧା ଖାଉ, ହେଇଛି ଭାତ, ଝୁଡ଼ଙ୍ଗ ଆଳୁ ଭଜା, କଲରା ଚିପ୍ସ, ପାମ୍ପଡ଼, ଏଠି ଗୋଟେ ଲାଉର ତରକାରୀ ହେଇଛି, ଆଉ ଆଚାର। ସାଙ୍ଗମାନେ ଶୋଇକି ଉଠିଲା ପରେ ଟିକେ ଡାଳିମ୍ବ ଆଉ ସେଉ ଖାଇବା, ଭଲ ଲାଗୁଛି ନା? ମିଠା ଅଛି ନା? ପରିବା ଆମର ଆସିଯାଇଛି, ଇଏ ହେଉଛି ବିଲାତି, ଆଉ ବିଟ୍, ଏଇଟା ହେଉଛି ଖମ୍ବ ଆଳୁ, ବାଇଗଣ, କଣ୍ଟା ଫଳ କହୁନ, ବାଇଗଣ ଆଉ ବୋଇତାଳୁ ଗୋଟେ ଆଣିଛି, ବୋଇତାଳୁ। ଦେଖେଇ ଦେଉଛି ଆପଣମାନଙ୍କୁ, ଇଏ ହେଉଛି ବୋଇତାଳୁ, ଗାଜର ବିଟି, ଯେଉଁଟାକି ଗୋଟେ ଗୋଟେ ମୋତେ ଫ୍ରି ମିଳିଥିଲା, ଆଉ ପୋଟଳ, କୁନ୍ଦୁରି, ଖମ୍ବ ଆଳୁ, ବାଇଗଣ, ଆଉ ଟମାଟୋ।